Ujjain visits. Mr. Ujjain visits. जाऊँगी आउ जी जाइए सब जाऊँ कौन हम किसी जड़ा नहीं चलो भुवनेश्वर कटक भुवनेश्वर कटक आम तो जाऊँ चलतु चलतु भिडियो आप आसपे ना आप गहली चकड़ी किसी भी आपंकर हो जापे अपन सुस्थ रुहतु घरे सुंदर सुंदर झील शाढ़ी पिंधिकी आपण मैंने देखिपे केते गहली आपण मैंने देखिपे
केते लोक बसिଛନ୍ତି ଆପଣ ଦେଖିପାରୁଥିବେ। ଆପଣ ଦେଖିବା ଛଡ଼ା କିଛି କରିପାରିବେନି। ଆପଣ କ'ଣ ଭାବୁଛନ୍ତି ଆପଣ ଆସିପାରିବେ ଜମା। ଭିଡ଼ିଓ କରି ମୋର ସବୁ ଚାର୍ଜ ସରିଗଲାଣି। ବର୍ତ୍ତମାନ ମୋର 40%କୁ ପଳେଇ ଆସିଲାଣି 100%କୁ। ମୁଁ ଏବେ କ'ଣ କରିବି ଆପଣମାନେ ଦୟାକରି ଆସି ଦେଇଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଖାଲି ଆପଣ ଲୋକମାନେ ବର୍ତ୍ତମାନ ଆମେ ଆମେ କେମିତି ଚାଲିଥାନ୍ତୁ ଆମେ ସେଥିପାଇଁ ଗଡ଼ି ଗଡ଼ି ଲାଷ୍ଟ ଗଡ଼ି ଯିବୁ ଭଲ ମାନେ ଟିକେ ସାଇଡ୍ କମଳ आगे आउट बहुत लोक देखी हाथ गोटे पिंधिला भाई
ମୋ ଏଇଟାରେ ହବ ତୋର ଆସିବ ହାଁ ମୋର ଆସିବନି ଏତେ କୋଉଟା ଦେଖ ଫଟୋ ମୁଁ ଜଗନ୍ନାଥଙ୍କ ପାଖରେ ଉଠେଇଥାନ୍ତି ଉଠେଇବାର କ'ଣ ଅଛି ମୁଁ ବି ସେଇଠି ଉଠେଇଲି ନା ଉଠେଇଲି ମୁଁ ଉଠେଇଲି ଏଠି ଗାମୁଛା ଲଗେଇ ଦେଇଛନ୍ତି ଦେଖା ହେବନି ସେଠି ଡ୍ରେସ୍ ଶୁଖେଇ ଦେଇଛନ୍ତି ଆଉ ଏପଟରେ ସବୁ ଶୋଇଛନ୍ତି ଯାଇ ହେବନି ଯେତିକି ଦେଖିଲେ ବହୁତ ଏଇଠି କେଉଁଠି ଗୋଟେ ଜଗନ୍ନାଥ ଥିଲେ ବା ଗୋଟେ ବଡ଼ ଜଗନ୍ନାଥ କେଉଁଠି ଡୁଜି This